ଭାଇ ନମସ୍କାର ଠାକୁର ପାଟ ପୁଥ ମୋ ଛାତି ଫାଟି ଅଛ କାହିଁକି କଣ ହେଇଛି କହୁନ ତୁ କିଏ ବେ ମୋ ବାଳ ବିଶ୍ୱାସ କରନ୍ତୁ ମୁଁ ବାଳ ପୁଷ୍ଟ ବଳଦେବ ବଳିଆର ଶିବ ବାଳକୃଷ୍ଣ ବେଳଦେବ ବଳିଆର ଶିବ এ বড় নাটা তোর না শিব বলিয়া হেঁটু তো সেটা শিব রয়েছ ସେଇଥିପାଇଁ ଏତେ ବଡ଼ ନାଁ କେହି ଡାକି ପାଇଲେନି ସେଠୁ ବାଧ୍ୟ ହେଇକି ମୋତେ ସମସ୍ତେ ବାଳ ବାଳ ଡାକିଲେ ବାଳ ଡାକିଲେ ମୋତେ ଭାରି ବିରକ୍ତ ଲାଗିଲା ବାଳ ଡାକିଲେ ମାନେ ଏମିତି କାଇଦାରେ କ୍ରିଟିସାଇଜ୍ ଆପଣ କ'ଣ କହୁଛନ୍ତି ମୋତେ ଲୋକ କ୍ରିଟିସାଇଜ୍ କଲେ ଏ ବାଳ ଇଆଡ଼େ ରହିଲୁ ଏ ବାଳ କୁଆଡ଼େ ଗଲେ ରେ ବାଳ ଓ ବାଳ ଯାଇଯିବି ଏମିତି ସବୁ କଲେ ମାନେ ଗାଁଠୁ ସହର ମାନେ ସମସ୍ତେ ଏମିତି କଲେ ସେଟା ବାଳଟାକୁ ମୁଁ ଚେଞ୍ଜ କରିବାକୁ ଚେଷ୍ଟା କଲି ଆଫିଡେଭିଟ୍ କରି ଚେଞ୍ଜ କଲି ସେ ମୋତେ ଆଫିଡେଭିଟ୍ ପଛର ହବ ଆଗେ ମୁଁ ତାକୁ ଅଳ ତଳକୁ ଗୋଟେ ଦାର ଟାଣିଦେଲି ବାଲ କରିଦେଲି ଭଲ ଭଲ ବାଲ ଭଲ ତମେ ବାଲ ତମର ସବୁ କାମ ଭଲ ସେଠି କାହିଁକି ଅଛି ତ ଏଥରକ ଘରକୁ ଚାଲ ମୋ ବେଲ তো ভেল এ ভেল কে পুছে ମୋ ମାଇପ ବେଲ ଚାଣ୍ଡାଳି କୁଆଡ଼େ ରାଗିକି ପଳେଇଛି ମୋତେ ଖୋଜେଇ তোর না ভালো তো ভাই বলে ভেল সারা বাছি বাছি কি না দিয়েছিল মাসের লাগি তো বাজারে হতে না গেল তোরা আউটা কেউ জায়গায় নূয়া কিনে গেল হবে বলে না ଆପଣ ମୋ ବେଲକୁ ଖୋଜେଇ ଦିଅ ଜାଣୁନ ମୁଁ ଏଠି ମୁଣ୍ଡ ପିଟି ମରୁଛି କଣ ମରିବୁ କାଇଁ ଆଜ୍ଞା ବିଶ୍ୱାସ କରନ୍ତୁ ବେଲ ଗଲାଣି 3 ମାସରେ ମୁଁ କିଛି শুন শুন ଜମା ଫିକ୍ସ ହେଇନି তো বৃষ্টি ন খা খালি সেটি টিফিন নাই ছোড়া ଆଜ୍ଞା ମୋ ବେଲ କୁଆଡ଼େ ଗଲା ଟିକେ ବୁଝେନି ଆଜିକାଲି ଲୋକମାନେ କଣ ଚାହୁଁଛନ୍ତି ତାଙ୍କ ସ୍ତ୍ରୀ ମାନେ କେମିତି ଛାଡ଼ି ପଳେଇଗଲେ ସେ ଗୋଟେ ଟେନସନରୁ ଫ୍ରି ହେଇଯାଏ ଯୋଉଗୁଡ଼ାକ ଅଳସୁଆ ମଣିଷ ସିଏ ଚାହିଁବେ ତାଙ୍କ ସ୍ତ୍ରୀ ପଳଉ ଶୁଣନ୍ତୁ ମୁଁ ପରିଶ୍ରମୀ ମୁଁ ଜମା ସେ ବାବଦରେ ଢିଲା କରେନି ଆପଣ ବିଶ୍ୱାସ କରନ୍ତୁ ଯୋଉଗୁଡ଼ାକ କୋଡ଼ିଆ ସେଇ କହି ତାଙ୍କୁ ମାରିବ ପଳଉ ନା ନା ମୁଁ ଭାରି ପରିଶ୍ରମ ବିଶ୍ୱାସ କରନ୍ତୁ କାଇଁ ପୁରୁଷ ବି ତୋର କିଛି ଗୋଟେ ଡିଫେକ୍ଟ ଅଛି ତା ନହେଲେ ତ ମାଇକି ନା ତୋତେ ଛାଡ଼ିଗଲା ଆଜ୍ଞା ବିଶ୍ୱାସ କରନ୍ତୁ ମୋର କିଛି ଡିଫେକ୍ଟ ନାହିଁ ଯଦି ଆପଣ କହିବେ ମୁଁ ଆପଣଙ୍କ ଠେଇ ପରୀକ୍ଷା ଦେଇପାରେ ମାନେ ଏଇଠି ପରୀକ୍ଷା ଦେଇପାରିବି ଶଳାଟା ହିଷ୍ଟ୍ରିଆ ହେଇଯାଇଛି ଶଳା ମତେ ରେପ୍ କରିବାକୁ ବସିଲାଣି ଆଜ୍ଞା ମୋ ବେଲ ଆଗରୁ ହଉଥାରୁ ତେଲ ଏବେ କଣ ବାହାରୁଛି ତୋର ତେଲ ଏବେ ଘରକୁ ଚାଲ ତୁ ତୋ ସ୍ତ୍ରୀକି ଖୋଜି କାଢି ଆଜ୍ଞା ମୋ ସ୍ତ୍ରୀ ଖୋଜାଇ ଦିଅନ୍ତୁ ମୁଁ ତୋ ସ୍ତ୍ରୀ କଣ ଖୋଜିବି ଆଉ ମୋ ସ୍ତ୍ରୀ ତ 8 ବର୍ଷ ହେଲାଣି ମତେ ଛାଡ଼ି ଚାଲିଛି ମୁଁ ତାକୁ ଖୋଜି ଖୋଜିକି ପାଉନି ମୋ ସ୍ତ୍ରୀକି ମତେ ଫେରେଇନି ଆଜ୍ଞା ଆପଣଙ୍କ ସ୍ତ୍ରୀ 8 ବର୍ଷ ହେଲା ପଳେଇଛି ମୋର ତ କାହିଁକି ପୋତା ମିଳୁନି ତାହେଲେ ଆପଣଙ୍କର ସ୍ତ୍ରୀ ନାହିଁ ମୋର ବି ସ୍ତ୍ରୀ ନାହିଁ ଲୋକମାନେ ଶୁଣନ୍ତୁ ଆପଣ ସ୍ତ୍ରୀ ଛୁଅନ୍ତୁ ମୁଁ ବି ସ୍ତ୍ରୀ ଛୁଅନ୍ତୁ ଆମେ ଯଦି 2 ଜଣ ସାଙ୍ଗ ହେଇ ଗୋଟେ 1 BHK ଘର ନେଇଯାଆନ୍ତି କେମିତି ହୁଅନ୍ତା ଗୋଟେ ଘର ଆମେ ଭଡ଼ା ନେଇକି ରୁହନ୍ତେ ଆମକୁ ତୁମକୁ ରୋଷେଇ କରିକି ଦିଅନ୍ତେ ତୁମେ ଖାଆନ୍ତ ମୁଁ ତମେ ରୋଷେଇ କରିଥାନ୍ତି ମୁଁ ଖାଆନ୍ତି ଆମେ ସାଙ୍ଗ ହେଇ ରହିଯିବା তোর ওটা ডিফেক্ট কোন ଅଛି কোন ডিফেক্ট তো স্ত্রী তোকে ছাড়িয়ে যাইছে বিশ্বাস করবো কো আরে তুই বড়া ডাক্তারখানা বড়া ডাক্তারখানা কাইছি তোর বড় ডাক্তারখানা হচ্ছে তোতে কোন মনুষ্য ডাক্তার তো কাম দেবনি আগু তুই পশু ডাক্তারকে দিব পশু ডাক্তার সেই ধরে পারিব তো ডিফেক্টটা কম আমি তাঙ্ক তো সিরিয়ালি দেখিছু তোতে মনুষ্য ইঞ্জেকশন কাম করিবনি তোতে মহিষ ইঞ্জেকশন দরকার সেই মহিষ ইঞ্জেকশন কোথায় পড়িব না একা থাকতো ডিফেক্ট করে ମୁଁ ଟଙ୍କା ଦିଏ ଆପଣଙ୍କୁ মতে লাঞ্চ দিছু আরে তুই জানিছু এ সামুন্ডারি মাটি লাঞ্চ খাবে এ লাঞ্চ খাওয়া মো চেহারা এমনি খাওয়া সে লাঞ্চ খাও বলি পুরা দুর্বল ঠেলি এলো আমার থানা পছপটে 2টা লাঞ্চ আছে